ଷଣ୍ଢ ବୁଝୁଛି ମଣିଷର ଭାଷା, କଥା ବି ମାନୁଛି। ବସ୍ କହିଲେ ବସୁଛି, ଉଠ୍ କହିଲେ ଉଠୁଛି, ନାଚ କହିଲେ ନାଚୁଛି। କଥାଟି ବିଶ୍ୱାସ ନହେଲେ ବି ସତ ଅଟେ। ସୁଦୂର ମହାରାଷ୍ଟ୍ରରୁ ଆସି ଦୀର୍ଘ 20 ବର୍ଷ ହେବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗାଁ ଗଣ୍ଡା ବୁଲି ନିଜର ପେଟ ପୋଷୁଛନ୍ତି କିଛି ଯୁବକ। ଏମିତିକି 850 କେଜି ଓଜନର ଏହି ଷଣ୍ଢ ମଣିଷ ଗୋଡ଼ ଉପରକୁ ଚଢ଼ି ନାଚ ବି କରୁଛି। ଏମିତିକି ଶତାଧିକ ଲୋକଙ୍କ ଭିତରେ କୌଣସି ବ୍ୟକ୍ତିର ନାମ କହିଲେ ଖୋଜି ଖୋଜି ସିଧା ତା ପାଖକୁ ପହଞ୍ଚି ଯାଉଛି, ଯାହା ଛୋଟ ପିଲାଙ୍କ ପାଇଁ ମନୋରଞ୍ଜନ ପାଲଟିଥିବା ବେଳେ ବଡ଼ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଉଛି। ସତରେ ଏହା ପ୍ରଶିକ୍ଷଣ ନା କୌଣସି ଚମତ୍କାର।